কবিতার শীর্ষক বন্দনিয়া। ଅନେକ ଗୁଡ଼ାଏ ବ୍ୟବଧାନ, ଅନେକ ଗୁଡ଼ାଏ ବ୍ୟବଧାନ, ଅପର୍ଯ୍ୟାପ୍ତ ପ୍ରାଚୁର୍ଯ୍ୟ ଗୋଟେ ପଟେ, ଆରପଟେ ସର୍ବହରାର ପରିପାଟୀ ନଦର୍ମାକ୍ତ ଜୀବନଚର୍ଯ୍ୟା, ବିବଶ ବିବସ୍ତ୍ର ଶରଶଯ୍ୟା। ସୌଭାଗ୍ୟବତୀର ସୁଖ ସିନ୍ଥିରେ ଶତାୟୁର ଶୀର୍ଷକ, ଆରପଟେ ସନ୍ଧ୍ୟାଦୀପର ଶେଷ ଆହୁତି, କଣ୍ଟକିତ ଜୀବନର ଗତି ପୂର୍ଣ୍ଣାହୁତି, ଖାଲି ପୂର୍ଣ୍ଣାହୁତି। କିନ୍ତୁ ସମ୍ଭବ ହେଲା, କିନ୍ତୁ ସମ୍ଭବ ହେଲା, ଅସମ୍ଭବକୁ ଅଣଦେଖା କରି, ସମ୍ଭବତଃ ସମସ୍ତ ବିଡ଼ମ୍ବନାକୁ ବିବେଚନା କରି। ବୟସ ହାର ମାନିଗଲା, ବାଟ ଓଗଳା ସମାଜଟା ଈର୍ଷା ଓ ପ୍ରତିଶୋଧରେ ନିଜକୁ ନିଜେ ଭସ୍ମାସୁର କରି ଗୋଟେ ବିଭାସିତ ସଂସର୍ଗକୁ ସତକୁ ସତ ପ୍ରେମ କରିଦେଲା, ସତକୁ ସତ ପ୍ରେମ କରିଦେଲା। ପ୍ରାଚୁର୍ଯ୍ୟକୁ ଫିଙ୍ଗିଦେଲା ପ୍ରେମିକା, ପ୍ରାଚୁର୍ଯ୍ୟକୁ ଫିଙ୍ଗିଦେଲା ପ୍ରେମିକା, ଶବ୍ଦରେ ଖୋଜିଲା ପ୍ରଶାନ୍ତି, ପୂର୍ଣ୍ଣତା ପାଇବାର ଲୋଭନୀୟ ଆକର୍ଷଣରେ ଫିଙ୍ଗିଦେଲା ସବୁ ସୁଖ ରାତି। ଆଉ ପ୍ରେମିକ, ଆଉ ପ୍ରେମିକ ପ୍ରଶ୍ନବାଚୀରେ ରହିଗଲା ଗଳିତ ପ୍ରଶ୍ନର ରଣହୁଙ୍କାରରେ ସ୍ଥାଣୁ ପାଲଟି ଯାଇ ବୋଧହୁଏ ପ୍ରେମ ପାଇଁ ଉତ୍ସର୍ଗୀକୃତ ହେଲା, ବୋଧହୁଏ ପ୍ରେମ ପାଇଁ ଉତ୍ସର୍ଗୀକୃତ ହେଲା। ସବୁ ଅସମ୍ଭବ ଥିଲା, ସବୁ ଅସମ୍ଭବ ଥିଲା, ଅନ୍ତତଃ ସବୁ ଅନ୍ତ ହେବାର ଦୃଶ୍ୟ କୋଉ ଏକ ଆତ୍ମପରିଚିତି ଦେଇ ବାଟ ଭାଙ୍ଗି ଚାଲିଗଲା ପ୍ରେମର ପରିମାପକକୁ ଶବ୍ଦର ତରାଜୁରେ ଓଜନ କରୁ କରୁ। ଲାଲ ସ୍ୟାହିରେ ଦୁହେଁ ଦସ୍ତଖତ କରିନେଲେ ଉତ୍ସର୍ଗର ଶବ୍ଦକୋଷକୁ ସୁନ୍ଦର ଭାବରେ ସଜେଇ ଦେଇ।